ବାପା ମା ଗୀତ କିଏ ଗାଉଛି ଏ ବାପା ଏ ଜଙ୍ଗଲ ଭିତରେ କିଏ ଗୀତ ଗାଉଛି ହେଲମେଟ୍ ପିନ୍ଧିଲି ସିନା ସେ ଗୀତ ସେ ଭିତରେ ବାଟେ ବି ଶୁଭୁଛି ଏ ମା ଗ କିଏ ଗାଉଛି ଆଜି ଟିକେ ଦେଖିବି ଗା ଏ ଭିତରେ କିଏ ଗାଉଛି ହେ ମା ମରିଗଲା ପରା କିଏ ସେଠି ଏତେ ବଡ଼ ଜଙ୍ଗଲରେ କିଏ ସେଠି ଏତେ ସୁନ୍ଦର ବୟସ ତାର ଧବୁଡ଼ି ଧବୁଡ଼ି ଆସି ତା ପାଇଁ କିଏ ସେଠି କିଏ ସେଠି ଏକ୍ସକ୍ୟୁଜ୍ ମି କ'ଣ ହେଲା ସେ ତେରି ମେରି ଗୀତଟା ତୁମେ ଗାଇଥିଲ ହଁ ଏ ବାପା ମା ଏତେ ମଧୁର ସ୍ୱର ତୁମର ହଉ ତୁମେ ନିଜେ ଗାଇଛ ହଁ ଏ ବାପା କୋଉଠୁ ଶିଖିଲୁ ଏଟା ମୁଁ ଆଗରୁ ଶିଖିଥିଲି ଏ ଯୋଉ ଦିଲ୍ଲୀ ବୁଢ଼ି ଯେମିତି ଗାଇଥିଲା ତାପରେ ସେ ମୁଁ ଓହ୍ଲେଇ ଦେଉଛ ଏତେ ଜଙ୍ଗଲ ଭିତରେ ତୁମର ଏତେ ମଧୁର ସ୍ୱର ଦିଲ୍ଲୀ ବୁଢ଼ି ମୋର ଗୀତ ଏଇଟା ନିଜେ ଶିଖିଛ ହଁ ପୁରା ନିଜେ ହଁ ନିଜ ବାଳ ଏଇଟା ହଁ ଆ ଯିବା ଆ ତତେ ସୁପରଷ୍ଟାର କରିଦେବି ସୁପରଷ୍ଟାର ପୁରା ମୋ ଗୀତ ଏତେ ଭଲ ଲାଗିଲା ହଁ ଭଲ ଲାଗିଲା ଏ ନିଜେ ଗାଇଛି ନା କ୍ୟାସେଟ୍ ପକେଇଛି ନିଜେ ଗାଇଛି କ୍ୟାସେଟ୍ ପକେଇନୁ ତ ନାଇଁ ହାତ ଗୋଡ଼ ତରୁଛି ତୋର ନାଇଁ ତ ହଉ ଛାଲେ ହଁ ମୋତେ ଟିକେ ସେ ପାଖେ ଯିବା ସେ ଖାନା ପାଖେ ବହିବା ଭଲରେ ଗାଇବୁ ମୂଳରୁ ଗାଇବୁ ହେଲା କି ସେ ଗୀତ ଯେମିତି ଅଛି ସେମିତି ଗାଇବୁ ହେଲା ହଁ ନିଜେ ଶିଖିଛୁ ତ ହଁ ହଉ ହଉ ଚାଲ ଏ ଭଲରେ ଯଦି ଗାଇବୁ ମୋ ସାମ୍ନାରେ ଗାଇବୁ ମୁଁ ସେଠି ବହିବି ମୋ ସାମ୍ନାରେ ଏକା ଗାଇବୁ ଯଦି ଭଲ ହେଲା ବୋଲେ ଷ୍ଟାର ହେଇଯିବୁ ତୁ ସୁପରଷ୍ଟାର ଚମ୍ପାବତୀ ସୁପରଷ୍ଟାର ହେଇଯିବୁ ଭଲ ଜାଗା ହେଇଛି ଏଠିକି କିଏ ଆସିବେନି ମୋତେ ମୂଳରୁ ସେ ଗୀତଟା ଶୁଣେଇବୁ ହେଲା ହଉ ବସ ଭଲରେ ଗାଇବୁ ହେଲା ହଉ ସେ ଗୀତ ଗାତେ କେମିତି ଗୀତ ଗାଇଲୁ ଗାଇବି ଗା ଶଳାଟେ ଗନ୍ଧ ସକାଳୁ ସକାଳୁ ଶଳା ପକେଇ ଦେଇଛି ଏ ଶଳାଟା ପିଇବାଟା ଜାଣିଦେଲା ନା କି ନା ପତ୍ର ଗୋଟେ ଚୁବେଇ ଦେବା ମୂଳର ଗାଇବ ହେଲା ଏକ ଯାଇଥିଲେ ନେକ୍ସଟ ହଉ ନା କ୍ୟାସେଟ୍ ପକେଇ ଦେଇଛି କେମିତି ଗା ମେଣ୍ଢା ଡାକିଲା କିଛି କରୁଛୁ ହଉ ଦେଖେ ଯେ ଜଙ୍ଗଲ ଭିତରେ ଯେମିତି ଗୀତ ଗାଇଲୁ ସେମିତି ସେମ୍ ଖାଇବୁ ସେମ୍ ଗାଇବୁ ଯଦି ଏଇ ସେଲ୍ରେ ତୋର ଗୀତଟା ରେକର୍ଡିଂ ହେବ ଏଇଟା ମୁଁ ହ୍ୱାଟ୍ସଆପ୍ରେ ଛାଡ଼ିବି ମୋ ଗୁରୁମାନେ ଦେଖିବେ ସିଆଡ଼େ ହେଲା ଠିକ୍ରେ ଗାଇବୁ ସେମିତି ସେମ୍ ହେଲା ଗା ଷ୍ଟାର୍ଟ କରେ ଏ ଶଳା ମେଣ୍ଢା ଟନ୍ ଫୁରି ଆସୁଛୁ ଏଇଟା ଏ କିସ୍ କରୁଛୁ ସେ ବଣ ଭିତରେ ଯେମିତି ଗାଇଲୁ ସେମିତି ସେମ୍ କର କେମିତି କେମିତି ଏବେ ଠିକ୍ରେ ଗାଇବୁ ହେଲା ଠିକ୍ରେ ଯଦି ନ ଗାଇବୁ ତାହେଲେ ଜାଣିବୁ ମୋ ଗୁଣ କ'ଣ ବୁଝିଲୁ ତ ଜାମ୍ପିରି ମୁଣ୍ଡି ଠିକ୍ରେ ଗାଇବୁ ହେଲା ଗା ଏବେ ନାଇଁ ଏବେ ନାଇଁ ଆଜି ଆଉ ହେବ ନାଇଁ ଓ ବୋଲେ ଡେଟ୍ ଦେଖି ଗାଉ ଛତା ଲାଗିବ ଟିକେ
ସତା ଲାଗେ ଉନି କି ହଉ ଗା ବଳରେ ଗା ଏମିତି କିସ ଚୁବେବୁ ଆମା ହେଲା ନାଇଁ କହି କାଇ ଥାଏ ଆଗରୁ ତୋର କେମିତି ଏମିତି ଗୀତ ଏମିତି କି ହେଲା ନାଇଁ କୋଉଠି ଶିଖିଛୁ ଏଇଟା କୋଉଠି ଶିଖିଛୁ ମୁଇଁ ନିଜେ ଶିଖିଲି ମୋର ଗାଈକୁ ଡାକିଲେ ସମାନ ଗାଈ ତା ଆଜ୍ଞା ମୋର ତଣ୍ଟି ଜିକି ଦେଲେ କେମିତି ମୁଁ ଗାଇବି ଶଳା ତେରି ବୋଲେ ତେରି ବୋଲେ ଜାଣିଛୁ ଏ ଗୀତ ଗାଇକି ଶଳା ମୋ ମା ଡିବିଲା ଜେଣ୍ଡା ହେଇଯାଇଛି ତେରି ମେରି ଗୀତ ହଉଛି ଆଇ ଏମ୍ ସରି ଆଜିଠୁ ଆଇ ଏମ୍ ସରି କେବେ ଗାଇବୁ ନାହିଁ ଶଳା କେବେ ଗାଇବୁ ନାହିଁ ମାରିବି ଶଳା ମୁଁ ଭୁବନେଶ୍ୱର ଆସିକରି ତତେ ତୋ ଗୀତ ଶୁଣିକି ଗାଡି ରଖି ଶଳା ଜଙ୍ଗଲ ଭିତରେ ପଡ଼ିଛି ମୋ ପ୍ୟାଣ୍ଟ ସାରା କାଦୁଅ ହେଇଛି ହାରାମି ଜାତି ଶଳା ଗାଈ ଯୋଗୁ ଶଳା କାଙ୍କଡ଼ ଜନି ଚୋରେଇ କରି ତେରି ମେରି ବିକିକିରି ତେରି ମେରି ପିଣ୍ଡାରେ ଗାଉଛୁ ଦେଖିଲି ଡାଇରେକ୍ଟ ବାଲିଆ ଗଛରେ ଲମ୍ବେଇବି ଡିବ୍ଲା ଜେଣ୍ଡା କରିଦେ ଡିବ୍ଲା ଜେଣ୍ଡା ପୁରା ଡିବ୍ଲା ଜେଣ୍ଡା ଚା ଶଳା ତିନି ମାରିବୁ ଘରକୁ ଯିବୁ ହେଲା ତିନି ମାରିବୁ ଘରକୁ ଯିବୁ କିସ କହିଲି ହଉ ଆଜ୍ଞା ହଉ ଶାରଦା ଏଇଠି ଶୁଣେ ଯେ ସେ ଯୋ ଗୀତ ଗାଇଥିଲା ସେ ଶଳା ଭଲ ଗାଇଥିଲା ତୁ ଗାଇଛୁ ଶଳା କୁକୁର ମୁକିଲେ ବି ତା ଆବାଜଟା ବୋଲୁଥିବ କି ଆଜ୍ଞା କୁକୁର ବୁକିଲେ ବି ତା ଆବାଜଟା ବୋଲୁଥିବ ତୋର ସ୍ୱର ତ ମେଣ୍ଡା ଠାରୁ ବି କମ ଆଜ୍ଞା ହଉ ସେ ସବୁ ଚାଲ ତୁ ଯା ଶଳା ଯା ତୁ ଯା ମୋ ମୁହଁକୁ ଆଜ୍ଞା ମୋ ମୁହଁକୁ ଆସନ ତିନି ଦେବ ଦେବ କି ଆଜ୍ଞା